Welcome to Dalby Travel Story. ମୁଁ ଗୋଟେ କାହାକୁ ମନ ପକେଇକି ଏମିତି କୁଟୁଛି କହିବିନି ସେଇଟା ପବ୍ଲିକରେ ବଟ୍ ଜଣକୁ ମୁଁ ମନ ପକେଇକି ଏମିତି କୁଟୁଛି ଶକ୍ତିମାନ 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 ଶକ୍ତି ଶକ୍ତି ଶକ୍ତିମାନ ଏଟା एठी आमे रेडी हो जाउछु आज गोटे कुनी झियर बर्थडे अछि ता ना श्रेया ओइ रेडी के मारी गलो तमे सीधे कर इलेक्ट्रिक पोलटा कहीं करूना रास्ता मझे मु यार लॉजिकटा बुझियो ସାର୍ ଭଲ ଭଲ କଥା କହୁଥିଲେ ଏବେ ସମାଜ ବିଷୟରେ କିନ୍ତୁ ମୁଁ କ'ଣ କରିବି ମୁଁ ତ ମୋବାଇଲଟା କାଢ଼ି ପାରୁନଥିଲି ମାନେ କାଢ଼ିଥିଲେ ବି କ୍ୟାମେରା ଧରି ପାରୁନଥିଲି ମାନେ ଯେହେତୁ ଆମର ବହୁତ ପିନ୍ ପାନ୍ ପୁରା ଚିକ୍କଣ ରାସ୍ତା ତ ସେଥିପାଇଁ ବେଶୀ କିଛି କହିବିନି ଏଇ ଟ୍ରାଫିକରୁ ଜାଣିପାରୁଥିବେ ଯାଉଛି ଆମ ଗାଁକୁ ରାସ୍ତା ଆଉ ଆମ ଗାଁର ରାସ୍ତାଟା ପୁରା ପିଙ୍କିନା ଯିବ ପିଙ୍କିନା ଆସିବ ଯେହେତୁ ମୁଁ ଟିକେ ଛୋଟ ବ୍ଲଗର ତ ସେଥିପାଇଁ ମୁଁ କିଛି ବେଶୀ କିଛି ନେଗେଟିଭ୍ କହିବାକୁ ଚାହୁଁନି ଭାଇ କେଉଁଦିନ ମୋର ବନ୍ଦ ହେଇଯିବ ଆରମ୍ଭ ହଉ ଖେଳ ଶେଷ ଟିକେ ଡରିକି ରହୁଛି ମୁଁ ଦୁନିଆକୁ ଆଉ ଆସି ଯାଇଛୁ ଏଠି କ'ଣ ଟିକେ କିଣିବା ପାଇଁକି ଯାଉଛୁ ଯେଉଁଠିକି ମନ ଟିକେ ତାର ଗୋଟେ କ'ଣ ନଅନ୍ତା ବଟ୍ ଏଗୁଡ଼ା ସବୁ ଅଛି କ'ଣ କରିବ ହଁ ବିଚ୍ ପାଖରେ ଡଲ୍ ଥିବ ସେଇଠି କିଣିଦେଲେ ଭଲ ବିଚ୍ ପାଖରେ 20 ଟଙ୍କାରେ ହେଇଯିବ ଏଠି 500 ଟଙ୍କା ବିଚ୍ ଆମେ ଯେବେ ଯିବା ଯେବେ ବୁଲିବାକୁ ଯିବା ବିଚ୍ ପାଖକୁ ସେତେବେଳେ କିଣିଦେବା ଓକେ ବୁଝିଗଲା ଜଷ୍ଟ ଗୋଟେ ସେକେଣ୍ଡ ଦରକାର ତାକୁ ବୁଝିବା ୱେଟିଂ ବଢ଼ିଆ ସୋଫାଟା ଆକ୍ଚୁଆଲି ଆମକୁ ମିଳିଯାଇଛି ପୁରା ତ ଆମେ ଟିକେ ୱେଟ୍ କରୁଛୁ ବାପା ବିଲ୍ ବନାଉଛନ୍ତି ମଜା ଆସେ ମୋତେ ଏଇ ଯେଉଁ ଛୁଆଙ୍କର ସପ୍କୁ ଆସିଲେ ଫାଷ୍ଟ କ୍ରାଏ କିନ୍ତୁ ଭାରି ମଜା ଲାଗେ ମୁଁ ଜାଣିନି କ'ଣ ଭାରି ମଜା ଲାଗେ କଣ୍ଢେଇ କେମିତି ଶୋଇଛି କେତେ ଆରାମରେ କେତେ ମସ୍ତ ଜାଗାରେ ତାର ଭ୍ୟୁ କେମିତି ତ ଏଇଆକୁ ଦେଖିବାକୁ ଭାରି ମଜା ଲାଗେ ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପବ୍ଲିକ୍ ପ୍ଲେସ୍ରେ ବ୍ଲଗିଂ କରୁଛି କେମିତି ଲାଗୁଛି କ'ଣ ପଳେଇଲେ ଦେଖୁଛନ୍ତି କେମିତି ଆସେମ୍ଡ ଫିଲ୍ କରୁଛନ୍ତି ଏ ପଛଟା କ'ଣ ଥିଲା ଜଲ୍ଦି କୁହ କଳିଙ୍ଗ ଷ୍ଟାଡିୟମ୍ ଗଲା ବ୍ଲଗିଂ କଳିଙ୍ଗ ଷ୍ଟାଡିୟମ୍ ମିସ୍ ହେଇଗଲା କିଛି ନାହିଁ କିଛି କହିବୁନି ଏମିତି ଖାଲି ଆମ ମୁହଁ ଦେଖେଇବୁ ଏଠି ଆମର ଗୋଟେ ସୁନ୍ଦର ମନ୍ଦିରଟେ ଅଛି ଆରେ ମୁଁ ଓଲେଇ ବୋଲେ ମୁଁ କ'ଣ ତମ ସାଇଜ କରି କୋଉଠି ଲଗେଇ ଦେବି ଗାଡ଼ିଟା ସାର୍ ଏବେ ପାର୍କିଂ ଖୋଜୁଛନ୍ତି ଓଲେଇ କହୁଛନ୍ତି ମୁଁ ଓଲେଇବି आमे आसिक पहुँची गलु श्रेयांक घरे छात उपरे लगेइछंती साग ये सब करूछ कि हाँ सही कथा आंब कषि भी अरे वाह हम गोटी तो चिकू हेई छी कमेंट नहीं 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 मु तो देखिनी के तळू अच्छा आगा निज गछ से देखिनी ये भाई ये पिला माने आसी या को आलू कोई की छेंडिया को जाउतले पूरा पूरी काट दियो तो सही नेवळ अछि ओरी नेवळ अछि अबे चारटा ऑफिस आड़ की एडी पवन करके पळेला नेवळ अछि बोली अरे वाह माने बे काटिया पे हे जाई छी आको भूली जाउ ऑफिस रे खाइ नथिलो अजे मु जानथली एटा छात ऊपर आखु गछ अरे मु रखितली सहित ପାଇଁ टंगरा छात ऊपर अळेच गछ आखु गछ दोली देखला वाह मत देखा जीवन के टमाटो देखी ना ये खुशी टमाटो पाई अच्छा पड़ देखो ए मैडम
ସେ ଛାତ ଉପରେ କରିଛନ୍ତି ମିନି ମାନେ ଲାଇଭ୍ ଆକ୍ୱାରିୟମ୍ ବଢ଼ିଆ ହେଇଯିବ। ମାଛ ଦେଖାଯାଉନି, ଛୋଟ ଛୋଟ ଅଛନ୍ତି ସେ ଯୋଡ଼େ। ତାପରେ ତାଙ୍କ ଛାତ ବୁଲିକି ଆସି ସାରିଲା ପରେ ଏଠି ହେଇଗଲା କେକ୍ କଟିଂ। ଛୁଆମାନେ ଏଠି କେକ୍ ଖାଉଛନ୍ତି। ତାପରେ ଆମେ ବି ବହୁତ ସାରା ଖାଇବା ଖାଇକି ତାଙ୍କୁ ବାଏ ବାଏ କରିକି ଆସିଗଲୁ। ମୁଁ ଆଣିପାରିବିନି ଚାଲ ଭାଇ ଇଏ କୋଉଠି ଯିବନି, କ'ଣ କହିବ? ଫଟୋଟା ବଢ଼ିଆ ଆସୁଛି ଏଠି।